ନମସ୍କାର, ମୁଁ ରାଜେନ୍ଦ୍ର, ଇନଫର୍ମେସନ୍ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2025। ଆପଣଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ତ ଆପଣଙ୍କ ନୂଆ ଅପଡ଼େଟ୍ ମଧ୍ୟ ଆସିଯାଇଛି। କେତେ ପୋଷ୍ଟ ରହିଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କ'ଣ ଏଜ୍ରେ ଏଜ୍ ରହିଛି ବା କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ଚେଞ୍ଜ ହେଇନାହିଁ। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜାଣିପାରିବେ। ନୂଆକରି ଆସିଥିଲେ ଇନଫର୍ମେସନ୍ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ, ତାକି ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ ଦେଖିଦେଉଛି। ଆସନ୍ତୁ ଦେଖିନେବା ନ୍ୟୁଜ୍ ଅପଡ଼େଟ୍ କ'ଣ ରହିଛି। ପୂରଣ ହେବ ରାଜ୍ୟରେ ଖାଲି ଥିବା 4219 କନଷ୍ଟେବଲ ପଦବୀ। ତ ସିଧାସଳଖ ନିଯୁକ୍ତ ହେବେ 4219 ପୋଲିସ କନଷ୍ଟେବଲ। ଦେଖିନିଅନ୍ତୁ, ଆପଣଙ୍କର ନ୍ୟୁଜ୍ରେ ବି ଅପଡ଼େଟ୍ ଆସିଯାଇଛି। ତ ଆପଣ ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କ ଜଲ୍ଦି ଆସିବାକୁ ଯାଉଛି। ଆପଣ ଖାଲି ଭଲସେ ପ୍ରିପାରେସନ୍ କରନ୍ତୁ, କଣ୍ଟିନ୍ୟୁଅସଲି କରନ୍ତୁ। ଚାଲନ୍ତୁ, ଜବ୍ ଡିଟେଲ୍ସ ଜାଣିଦେବା, କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ୍ରାଇଟେରିଆ, ସବୁକିଛି ଏଇ ଭିଡ଼ିଓରେ ଜାଣିବା। ଆସନ୍ତୁ ଦେଖିନେବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଏକ୍ଜାମିନେସନ୍ ବା ଏକ୍ଜାମକୁ କିଏ କଣ୍ଡକ୍ଟ କରୁଛି। ପ୍ରଥମତଃ ସେଇଟା ଦେଖି ନିଅନ୍ତୁ। ଓଡ଼ିଶା police state selection board conduct କରୁଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ଏଇଠି ରହିଗଲା। ତ ଆପଣଙ୍କ ଆପ୍ଲାଏ ମୋଡ଼ ଅନଲାଇନ୍ ରହୁଛି। ଦେଖିନିଅନ୍ତୁ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ। Who can apply? Both male and female apply କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କର ଏଇ ଜବ୍ଟି ଆସିବାକୁ ଯାଉଛି ବା ଓଡ଼ିଶା ପୋଲିସ କନଷ୍ଟେବଲ ଆସିବାକୁ ଯାଉଛି। ଆପଣଙ୍କ ନୋଟିସ୍ ବି ଆସିଯାଇଛି। ଆସନ୍ତୁ ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନେ ପ୍ଲସ୍ ଟୁଟେ ପାସ୍ କରିଥିଲେ ଆରାମରେ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ପ୍ଲସ୍ ଟୁ ପାସ୍ କରିଥିଲେ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଲାଙ୍ଗୁଏଜ୍ ରିକ୍ୱାରମେଣ୍ଟ ଆଉ must be able to speak, read and write Odia. ଆପଣ ଓଡ଼ିଆରେ କହିପାରୁଥିବା ଦରକାର, ଓଡ଼ିଆରେ ଲେଖିପାରୁଥିବା ଦରକାର, ଓଡ଼ିଆରେ ପଢ଼ିପାରୁଥିବା ଦରକାର। ଆପଣଙ୍କର ସବଜେକ୍ଟ ଓଡ଼ିଆ ସବଜେକ୍ଟ ନିହାତି ରହିଥିବା ଦରକାର, ତ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଆସନ୍ତୁ ଦେଖିନେବା ଏଜ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆଜ୍ ଅନ୍ 1/1/2025କୁ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 26 ବର୍ଷ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏସ୍ ଇ ବି ସି ପାଇଁ 5 ବର୍ଷ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ, ଓମେନ୍ ପାଇଁ 5 ବର୍ଷ। ଆସନ୍ତୁ ଦେଖିନେବା ଜେନେରାଲ ଏଲିଜିବିଲିଟି କଣ୍ଡିସନ୍। ଦେଖିନିଅନ୍ତୁ, nationality must be a citizen of India. ଆପଣ ଇଣ୍ଡିଆରୁ ରହିଥିବା ଦରକାର। ଆପଣଙ୍କ ପାଖରେ ଏମ୍ପ୍ଲୟି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରହିଥିବା ଦରକାର, ତ ତା ହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର character must be of good moral character. ଆପଣଙ୍କର ନର୍ମାଲ କ୍ୟାରେକ୍ଟର ଥିବ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନଥିବ। ତ ନେକ୍ସଟ ଆପଣଙ୍କ କ୍ରିମିନାଲ ରେକର୍ଡ଼, ତ ଆପଣଙ୍କର କୌଣସି କ୍ରିମିନାଲ ରେକର୍ଡ଼ ନ ହୋଇଥିବା ଦରକାର। ଫିଜିକାଲ, ମେଣ୍ଟାଲିଟି କୌଣସି ପ୍ରୋବ୍ଲେମ୍ ନ ହୋଇଥିବା ଦରକାର। ତ ଆପଣ ଏଇତିକ କମ୍ପ୍ଲିଟ୍ କରୁଥିଲେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ତ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ନେକ୍ସଟ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ପୋଷ୍ଟିଂ ହେବ। ଆସନ୍ତୁ ଦେଖିନେବା ଆପଣଙ୍କର ଏକ୍ଜାମ୍ ପାଟର୍ନ ବା ଏକ୍ଜାମ୍ କେମିତି ହେବ। ଆପଣଙ୍କର mode of exam offline, OMR based। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ। ଆପଣଙ୍କ ଅଫଲାଇନ୍ ହେବ ଏକ୍ଜାମ୍। ସବଜେକ୍ଟ ଦେଖିନିଅନ୍ତୁ: ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆର୍ଥମେଟିକ୍ ବା math, general knowledge, situational awareness, logical reasoning, basic computer knowledge, ଏସବୁ ରହିବ ଆପଣଙ୍କ ସବଜେକ୍ଟରେ। ନେକ୍ସଟ ଆପଣଙ୍କୁ 120 ମିନିଟ୍ ମିଳିବ। ଟୋଟାଲ ମାର୍କ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ସବୁ ଦେଖିନିଅନ୍ତୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, ଦେଖିନିଅନ୍ତୁ, 0.25। ଆସନ୍ତୁ ନେକ୍ସଟ ଦେଖିନେବା physical measurement test male candidate ପାଇଁ, ଜେନେରାଲ ଓବିସି। ତ ହାଇଟ୍ ରହିଛି 168 centimeter, ଚେଷ୍ଟ ରହିଛି 79 ସେଣ୍ଟିମିଟର, ୱିଥ୍ ଆପଣଙ୍କର ଏକ୍ସପେଣ୍ଡେଡ଼ 84 ସେଣ୍ଟିମିଟର। ନେକ୍ସଟ ଆପଣଙ୍କର ୱେଟ୍ ରହିଛି 55 କେଜି। ଦେଖିନିଅନ୍ତୁ, ଏସ୍ ସି, ଏସ୍ ଟି ପାଇଁ କ'ଣ ରହିଛି ମେଜରମେଣ୍ଟ ଟେଷ୍ଟରେ। ହାଇଟ୍ ରହିଛି 163 ସେଣ୍ଟିମିଟର ବା 163 ସେଣ୍ଟିମିଟର, ଚେଷ୍ଟ ରହିଛି 76 ସେଣ୍ଟିମିଟର, ତ ଏକ୍ସପେଣ୍ଡେଡ଼ 81 centimeter ଆଉ ୱେଟ୍ ରହିଛି 50 କେଜି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିଛି? ଜେନେରାଲ, ଏସ୍ ଇ ବି ସି ପାଇଁ ରହିଛି height 158 centimeter, chest no required, weight ରହିଛି 47.5 kg ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଜେନେରାଲ ଫିମେଲ୍ କାଟାଗୋରୀ। ଦେଖିନିଅନ୍ତୁ, S C, S T category ବା ଫିମେଲ୍ କାଟାଗୋରୀର S C, S T category ପାଇଁ କ'ଣ ରହିଛି? ହାଇଟ୍ ରହିଛି 153 centimeter, chest no required, weight 45 kg। 45 kg ହେଲେ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ, ଆପଣମାନେ ଫିଜିକାଲ ମେଜରମେଣ୍ଟ ଦେଖିଲେ, ଏବେ ଦେଖିନେବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିଛି। ଆସନ୍ତୁ ଦେଖିନେବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି ଫର୍ ମେଲ୍ ଅଲ୍ କାଟାଗୋରୀ, ସମସ୍ତଙ୍କ ପାଇଁ ସମାନ। ତ ଦେଖିନିଅନ୍ତୁ, ଆପଣଙ୍କର ରନିଂ ରହୁଛି 1600 ମିଟର 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିପାରୁଥିବା ଦରକାର। ନେକ୍ସଟରେ ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, 3.66 meter ରହିଛି, ଥ୍ରୀ ଆଟେମ୍ପ୍ଟ। ଆପଣ ତିନି ଥରରେ ଆପଣ କମ୍ପ୍ଲିଟ୍ କରିପାରୁଥିବା ଦରକାର। 3.6 ମାନେ ଆପଣଙ୍କର 12 ଫୁଟ ଆପଣ ଡେଇଁ ପାରୁଥିବା ଦରକାର। ଆସନ୍ତୁ ଜାଣିନେବା ଫିମେଲ୍ କାଟାଗୋରୀ ପାଇଁ କ'ଣ କ'ଣ ରହିଛି। ରନିଂରେ ଆପଣଙ୍କର 1600 ମିଟର ହେବ, 8 ମିନିଟ୍ 30 ସେକେଣ୍ଡରେ ଆପଣ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଲଙ୍ଗ ଜମ୍ପରେ ଆପଣ 2.75 meter ରହୁଛି, ଥ୍ରୀ ଆଟେମ୍ପ୍ଟ, ଆପଣ ତିନି ଥର କମ୍ପ୍ଲିଟ୍ କରିପାରୁଥିବା ଦରକାର। ଆସନ୍ତୁ ଦେଖିନେବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ସାଲେରୀ ବିଷୟରେ। ପ୍ରଥମତଃ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ ମିଳିବ। ଆପଣଙ୍କୁ ଅଲଗା ମାନେ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ଆଲାଉନ୍ସ ଅଛି, ସବୁ କିଛି ମିଳିବ। ତ ଆପଣଙ୍କ ଆରାଉଣ୍ଡ 30 ପ୍ଲସ୍ ଆପଣଙ୍କର ପର ମନ୍ଥ ସାଲେରୀ ମିଳିବ। ତ ବହୁତ ବଢ଼ିଆ ସାଲେରୀ ରହିଛି। ଫି ବା ଆପ୍ଲିକେସନ୍ ଫି କ'ଣ ରହିଛି? ସମସ୍ତଙ୍କ ପାଇଁ ଫ୍ରି ରହିଛି, କୌଣସି ଟଙ୍କାଟା ଦେବାକୁ ପଡ଼ିବନି। ଦେଖିନିଅନ୍ତୁ, there is no application fee for candidate of any category। ତ ସମସ୍ତଙ୍କ ପାଇଁ ଫ୍ରି ରହିଛି। ତ ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିନେଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ।